रोड हवा अभी। तीन थर पूरी जीवा ଏଟା ହେଲା ଆମର ଯେନ୍ଟା କି ଗର୍ଷ ଯେନ୍ ଚିପ୍ସ ଆଣି ଆସୁ ଆଉ ତାର ରେଟ୍ ବର୍ତ୍ତମାନ ଚେୟାର ଚାଲିଛି ଆଉ କେତେ ଥରେ ପୁରାବା ଦେଖୁ ଏବେ ଟିକେ ସମାନ କରିବା ନା ବ୍ୟାକ୍ ଆଡ଼ୁ କରାଯିବା ହେଇଗଲା ହଉ ଏତିକି ଦିଦ ତାହେଲେ ତ ବନେ ହାତ ନା ହଉ କାଁ କରିବ ଏଛନ୍ ସମାନ କରିକି ସବୁକେ ଫିକି ଦେବା ଦେଖୁଥ କେନ୍ତା ସମାନ କରାଯିବା ଆଜି ଚାପେ ଚାପେ କରି ଆଉ ତମର ଆଡ଼େ ରେଟ୍ କାଣା ଚାଲିଛି ଚିପ୍ସର ଟିକେ କମେଣ୍ଟରେ ମେସେଜ କରିବ ଆଉ ଏଇଟା ହେଲା ବଡ଼ଟା ଯେନ୍ଟାକି ମେଟାଲ କରସନ୍ ଏଟା ରେଟ୍ ଅଲଗା ଥିସି ବ୍ରେକ୍ ମାରିଥା ତ ଆଦି ବ୍ରେକ୍ ବ୍ରେକ୍ ମାରିଥା ତ ସେଆଡ଼ ହଁ ଦୁଇଟା ମାରିଥ ଫୁଲ୍ ହ୍ୟାଣ୍ଡ ବ୍ରେକ୍ ନେଇ ଦେବାର କିନି ମାରି ଦେଇଛ ଦେଖ ପିଠା ପୁଡ଼ା ଲାଭ ଚେକି ଚେକି କରିଦେଉଛ ତ ଅନେକ ବି ଯାହା ନେଇ ଦେଇ ଆଉ ଏଥିରେ ଅଫିସ ଅଛି ହେ ପାଖେ ଯେନ୍ଟାକି ଆମେ ପେମେଣ୍ଟ ଦେମୁ ହେ ପାଖେ ଆଉ ଯିମୁ ଏବେ ହେଇଗଲା ଆଉ କାମ ଖତମ ଆମେ ଏବେ ପେମେଣ୍ଟ ଦେଇ କରି ସିଧା ଯିମା ଏବେ ଆମ ନୂଆ ଡ୍ରାଇଭର ଗୋଟେ ଦିନ ଶିଖିବା ପରେ ଗାଦଗାଦ ନୂଆ ଡ୍ରାଇଭର ଆମର ଆଉ ଦେଖ ପିଠା ପୋଡ଼ି ଦେଇକରି ପଳେଇ ଗଲା ଯଶ୍ବୀ ଗାଡ଼ି ପେମେଣ୍ଟ କରମୁ ଏନ ଅଛନ୍ ଦେଖ ଜୁମ୍ କରିକରି ଦେଖୁଛ ଏ ଜାଗାରେ ଫ୍ରି ନେସ ଭାଇ ଫ୍ରି ନା ବୋଲଛ କେ ପଇସା ଏ ବିନା ପଇସାରେ ହବନି ଜାଗାରେ ଆମେ ପେମେଣ୍ଟ କରୁ।